ରଥଯାତ୍ରା ଦୁଇ ବର୍ଷ ହେଲା ରଥଯାତ୍ରା ହେଉଛି। ପାଖ ଯେଉଁ ଯେତିକି ଆମର କୋଟପାଟ ବୋରିଙ୍ଗ ଅଛି ତାଠାରୁ ଏଇ ବାହୁଡ଼ା ରଥଯାତ୍ରା ସୋସାଇଟିର ଭଲ ଲାଗୁଛି ନା? ହଁ ବଢ଼ିଆ ବେଷ୍ଟ ମସ୍ତ ଏକ ନମ୍ବର ଲାଗୁଛି। ବର୍ଷା ହେଲେ ମଧ୍ୟ ଆସୁଛ? ବର୍ଷା ହଉ ଖରା ହଉ ଯେତିକି ତୋଫାନ ହେଲେ ମିଶା ଆସିବାର ଏକା। ହଉ ଧନ୍ୟବାଦ। ଆସିକରି ହେଲା 10 ବର୍ଷ ହେଲାଣି ମୋର। ଏ ଯାତ୍ରା ସବୁଠାରୁ ବିକ୍ରି ବଟା ତମର ଅଧିକ ହେଉଛି ନା କମ୍? ହଉଛି ଆରି ଟିକେ କୋଉ ଦିନେ ବର୍ଷା ହେଲେ ହଉନାହିଁ। ବର୍ଷା ହେଲେ ହଉନାହିଁ ନାଇଁ କି? ଯେ ସବୁ ରଥଯାତ୍ରା ଏଇ ରଥଯାତ୍ରା ତମକୁ ମଜା ଲାଗୁଛି ନା ଅନ୍ୟ କୌଣସି ରଥଯାତ୍ରା ମଜା ଲାଗୁଛି? ଭଲ ଲାଗୁଛି। ହଉ ଧନ୍ୟବାଦ। ଆଜ୍ଞା ଏଇ ମନ୍ଦିର କେତେ ବର୍ଷ ହେଲା? ପ୍ରାୟ 95 ସାଲରୁ ଆମର ମନ୍ଦିର ଛୋଟ ମନ୍ଦିର ଷ୍ଟାର୍ଟ ହେଲା। ଆଉ ବଡ଼ ମନ୍ଦିର ନିର୍ମାଣ ହେଇକରି 12 ବର୍ଷ ଖଣ୍ଡେ ହେଇଗଲାଣି। এই মন্দির নির্মাণ কেমতি ভাবে করলে? মন্দির নির্মাণ গ্রামবাসীଙ୍କର সহযোগରେ এবং ଆମର এমএলএ যে বাসুদেব মাঝিଙ୍କର পাণ্ঠিରୁ ଆରମ୍ଭ ହେଲା। যে কি স্বর্গত বাসুদেব মাঝি ସେ ପ୍ରତିଷ୍ଠାତା। ଆଉ ଏ ଯୋଉ ଆପଣଙ୍କର ଯୋଉ ଯାତ୍ରା ହଉଛି ଏ ଯାତ୍ରାରେ ପ୍ରାୟ ଆଖପାଖ ଅଞ୍ଚଳର ସମସ୍ତ ଲୋକ ପ୍ରାୟ ଆଖପାଖ ଅଞ୍ଚଳରୁ ଆସୁଛନ୍ତି। ଆଜିକୁ ପ୍ରାୟ 95 ସାଲରୁ ଆମର ରଥ ତିଆରି ହେଲା। ଆଉ 95 ସାଲରୁ ମଧ୍ୟ ରଥଯାତ୍ରା ତିଆରି ହେଉଛି। ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ଯୋଉ ରଥଯାତ୍ରା ହଉଛି ଏ ରଥଯାତ୍ରା ପ୍ରଥମ ଦିନ ନ ହେଇକି ତା ସେକେଣ୍ଡ ଦିନ ହଉଛି। ଆର ମହତ୍ଵ କଣ? ମହତ୍ଵ କଣ ମାନେ ଆମର ଯୋଉ ରଥ ତିଆରି କରୁଛନ୍ତି କୋଟପାଡ଼ରେ ସେମାନେ ଆସିଲେ ପ୍ରଥମରୁ ଆରମ୍ଭ କଲେ ସେମାନେ ଯେ ପ୍ରଥମ ଦିନରୁ ରଥଯାତ୍ରା ଆମେ କୋଟପାଡ଼ରେ ଆରମ୍ଭ କରିବୁ ଆଉ ଦ୍ୱିତୀୟ ଦିନରୁ ଆରମ୍ଭ କଲେ ଆମେ ସହଯୋଗ କରିବୁ ବୋଲି ସେମାନେ କହିଲେ। ତେଣୁ ପ୍ରଥମ ଦିନରୁ ଚତୁର୍ଥ ବିଗ୍ରହକୁ ଆମେ ଆରମ୍ଭ କରିକି ଅଳ୍ପ କିଛି ଝିକି ଦେଉଛୁ ଟାଣି ଦେଉଛୁ ରଥ। ତାପରେ ତାର ଦ୍ୱିତୀୟ ଦିନ ସେମାନେ ଆସିଲେ ତାଙ୍କ ରଥ ପରିଚାଳନା କରୁଛନ୍ତି। ସେଟା କରୁଛନ୍ତି ସେ ଦ୍ୱାରା ଏମିତି ହେଉଛି। ତାପରେ ଭକ୍ତମାନଙ୍କର ସଂଗମ ମଧ୍ୟ ଭାବରେ ବଢ଼ି ଚାଲିଛି। ଆଉ ଏ ଆଖପାଖ ଲୋକ ମଧ୍ୟ ଆସିବା ପାଇଁ ସୁବିଧା ହେଉଛି। ସେମାନେ କ'ଣ ପ୍ରଥମ ଦିନ ସେମାନେ କୋଟପାଡ଼ ରଥଯାତ୍ରା ଦେଖୁଛନ୍ତି। ଦ୍ୱିତୀୟ ଦିନ ଆସିକିରି ସେମାନେ ବଡ଼ ଆଡ଼ମ୍ବର ସହିତ ରଥଯାତ୍ରା ଆମେ ବହୁତ ଭକ୍ତମାନଙ୍କର ହେଉଛି। ଆଉ ବିଭିନ୍ନ ପ୍ରକାର ଦୋକାନୀ ମଧ୍ୟ ଆସିକିରି ସହଯୋଗ କରୁଛନ୍ତି। ଆଉ ଗ୍ରାମବାସୀଙ୍କର ସହଯୋଗରେ ଆଜି ପର୍ଯ୍ୟନ୍ତ ଆମ ରଥଯାତ୍ରା ଆରମ୍ଭ କରିଛୁ। ଆଉ ଯୋଉ ଆପଣ ଯେ କି ପ୍ରତ୍ୟେକ ବାହୁଡ଼ା ରଥଯାତ୍ରାରେ ତହସିଲଦାର ହଉ ତହସିଲଦାର ଆସୁଛନ୍ତି, ବିଡ଼ିଓ ଆସୁଛନ୍ତି, ଛେରା ପହଁରା କରୁଛନ୍ତି ବୋଲେ ଆମ ଆପଣଙ୍କର ଏଇ ରଥଯାତ୍ରା କିଏ ଛେରା ପହଁରା କରୁଛି? ରଥଯାତ୍ରା ସୁଭାଷ ଚନ୍ଦ୍ର ପାଢ଼ୀ ବୋଲିକିରି ଆମେ ତାଙ୍କୁ ରଥଯାତ୍ରା କରୁଛୁ। ତା ପୂର୍ବରୁ ପରିଚାଳନା କମିଟି ତରଫରୁ ଆପଣଙ୍କର ମାନେ ବିଚାରାଧୀନ ନେଇକିନା ଆପଣ? ପରିଚାଳନା କମିଟିକୁ ଆମେ ନାଇକି ରଥଯାତ୍ରା ପୂର୍ବରୁ ଗୋଟେ ବୈଠକ ଡାକୁଛୁ। ବୈଠକରେ ଯାହା ନିଷ୍ପତ୍ତି ହେବ ସେଇ ପ୍ରକାର ଆମେ ପରିଚାଳନା କରୁଛୁ। ବୋରିଗମା ବ୍ଲକର ବିସିଂପୁର କୁ ନେଇ ଆମର ଏଇ ଆଖପାଖ ଅଞ୍ଚଳରେ ଦୁଇ ତିନି ଜାଗାରେ ଆମର ବାହୁଡ଼ା ରଥଯାତ୍ରା ବର୍ତ୍ତମାନ ସମାପନ ହୋଇଯାଇଛି। କିନ୍ତୁ ଆଜି ତାର ପରବର୍ତ୍ତୀ ଦିନ ଶଶାଣୀ ଗ୍ରାମରେ ଆମେ ଦେଖିବାକୁ ପାଇଲୁ ବହୁତ ବିପୁଳ ଭକ୍ତମାନଙ୍କର ସମାଗମକୁ ନେଇ ଏବଂ କୀର୍ତ୍ତନ ମଣ୍ଡଳୀ ଏବଂ ଆଇନ ଶୃଙ୍ଖଳା ପାଇଁ ଆମର କୋଟପାଡ଼ ପୋଲିସମାନଙ୍କ ଦ୍ୱାରା ଆଜିର ଏହି ତିନି ଜୀବଙ୍କର ବାହୁଡ଼ା ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପହଣ୍ଡି କରି ମନ୍ଦିର ଭିତରକୁ ପ୍ରବେଶ କଲେ। ଆଖପାଖର ବିଭିନ୍ନ ଭକ୍ତମାନେ ଆସି ଏଠାରେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ବଜାର ଦୋକାନ ବଜାର ବି ଚହଳ ଗହଳ ଲାଗି ରହିଥିଲା। ସେମାନେ ମଧ୍ୟ ଆଜି ଭରପୁର ମାତ୍ରାରେ ଖୁସି, କାହିଁକି ଯେହେତୁ କି ଆଜି ବର୍ଷା ହେଇନାହିଁ।
ମୁଖ୍ୟ ଯାତ୍ରା ରଥଯାତ୍ରା ଦିନ ପ୍ରବଳ ବର୍ଷା ହେଇଥିଲା। ବର୍ଷା ହେତୁ ସେମାନଙ୍କର ସାମଗ୍ରୀ ସେମାନେ ବିକ୍ରି କରିପାରିନଥିଲେ। ସେଥିପାଇଁ ସେମାନଙ୍କ ସାମଗ୍ରୀ ଆଜି ବିକ୍ରି ବଟା ଠିକ୍ ଭାବରେ ହୋଇଥିବାରୁ ସେମାନେ ମଧ୍ୟ ପୁରା ପ୍ରଫୁଲ୍ଲ ମନରେ ଆଜିର ଏହି ବାହୁଡ଼ା ଯାତ୍ରାକୁ ସଫଳ ଯାତ୍ରା ବୋଲି କହି ଆନନ୍ଦିତ ଭାବରେ ଆଜି ଆନନ୍ଦିତ ଉଲ୍ଲାସ ହୋଇଥିଲେ। ଜୟ ଜଗନ୍ନାଥ।